ଆମେ ସମସ୍ତେ ମନ୍ଦିର ଯାଇଥାଉ ଏବଂ ମନ୍ଦିରରେ ଦୀପ ଜାଳିଥାଉ। ତ ଚାଲନ୍ତୁ ଶୁଣିବା ସେହି ଦୀପର ଛୋଟ ଏକ କାହାଣୀ। ଯେତେବେଳେ ମନ୍ଦିରରେ ଦୀପ ଜାଳୁ, ଦୀପଟା ଲିଭି ନ ଯାଉ ବୋଲି ତାକୁ ଆମେ ଆଞ୍ଜୁଳା କରି ଘୋଡ଼େଇ ଦେଉ। ଥରେ ଥରେ କ'ଣ ହୁଏ ନା, ସେହି ଦୀପ ହିଁ ଆମ ହାତକୁ ଜାଳି ଦେଇଥାଏ। ତ ଠିକ୍ ସେମିତି ଆମ ଜୀବନରେ ମଧ୍ୟ ଯାହାକୁ ଅତି ନିଜର ଭାବିଥାଉ, ସିଏ ହିଁ ଆମକୁ ବହୁତ କନ୍ଦେଇଥାଏ। ଭିଡ଼ିଓଟା ଭଲ ଲାଗିଥିଲେ ସେୟାର କରିଦେବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Thank you.